ମାଉଁସ କାଲି ମାଛ ଏମିତି ଖାଇଲା ବାଲା ଏ ପୁଅ ଟିକେ ଶୁଣିବୁ କି ଏଇ ଯୋଉ ପାଖରେ ମାଧବ ମଉସାଙ୍କୁ ଚିହ୍ନିଛ? ମାଧବ ମଉସା ମାଧବ ମଉସା ଭଲ ନା? ତାଙ୍କ ଭଲ ନା ଟିକେ ମାଧବ ଚରଣ ସାହୁ। ତାଙ୍କ ଘର ପା ଆଗରେ କହୁନ। ଆସ ଯିବ ମୁଁ ଦେଖେଇବି। ଟିକେ ଦେଖେଇଦବ? ହଁ ଚାଲ। ଆଉ ଟିକେ ବସୁନ ଟିକେ ଗାଡିରେ, ମୁଁ ଆଣିକି ଛାଡ଼ିଦେବି ତମକୁ ଏଇଠି। ହଉ ହଉ ବସ ବସ। ବାହାରକୁ ଆଜି ମାଉଁସ କାଲି ମାଛ ଏମିତି ଖାଇଲା ବାଲା। ଆରେ ବାବା ତମେ ମତେ ମାରୁଛ କାହିଁ କହିଲ? ଗୋଟା ଖାଇବାକୁ ତ ଦଉଛ, ପେନସନ ଯେତିକି ପାଉଛି ତା ଦେହରେ ଚଳୁଛ। କେତେ ପାଉଛ ପେନସନ? 2-4 ହଜାର ପେନସନ ପାଉଛ କଣ? ଆଜି ମାଉଁସ କାଲି ମାଛ। ଆରେ ବାବା ତମେ ଥୋଇକି ଗଲା ଭଳିଆ ତମେ ସେତିକି ଚାକିରି ତ ତମେ ଖଣ୍ଡେ କରିପାରିବନି, ଯେତିକି ପେନସନ ପାଉଛି ତ ଚଳୁଛ, କାହିଁକି ମତେ ମରା ଧରା କରୁଛ କହିଲ? ନାଇଁ ଆଉ ପୂଜିବୁ ତମକୁ, ପୂଜିବୁ। ତମେ ଯୋଉ ହାତରେ ମାରୁଛ ସେଇ ହାତ ଧରିକି ତମକୁ ମୁଁ ଦାଣ୍ଡରେ ଚାଲି ଶିଖେଇଥିଲି। ଆମେ ଆଉ ଚାଲି ଶିଖିନଥାନ୍ତୁ ଆଉ। ହିସାବରେ ମାରୁଛ, ବାପଟାକୁ ମାରନ୍ତି ସବୁ। ଏଇ ଶିକ୍ଷା କଣ ମୁଁ ତମକୁ ଦେଇଥିଲି? ସେ ଫୋନ କଲ ସେ ଯୋଉ ବୁଦ୍ଧା ଆଶ୍ରମକୁ ସେଠି ପଠେଇ ଦିଅନ୍ତୁ। ନେଇକି ଚାଲୁ ଛାଡି ଆସିବା। ଚାଲ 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 ସେପଟ ଚାଲ। ଗାମୁଛାଟା ଗଳି ପଇଲା ରେ ବାପା। ହେ ବାପା ହେ ବାପା ଗାମୁଛା ଗଳି ପଡୁଛି। ଗାମୁଛା ଗଳି ପଡୁଛି। ହେ ବାବା ଏଇ ମାସ ମଉସା? ମଉସା ନମସ୍କାର। ହଁ ବାବା ନମସ୍କାର। ମଉସା କଣ ଦେହ ଭଲ ନାହିଁ କି? ନାଇଁ ବାବା ଦେହ ତ ଭଲ ଅଛି। କଣ କହିବି, ଦିଟା ପୁଅ ମୁଁ ଜନ୍ମ କରିଛି। କଣ ହେଇଛି? ନାଇଁ ନାଇଁ ମୁଁ LIC ଅଫିସରୁ ଆସିଥିଲି। LIC ଅଫିସ କଣ କାମ ଥିଲା? ଏଇ କାମ ଥିଲା ସେ ମାଧବ ମଉସାଙ୍କର ଗୋଟେ LIC କରିଥିଲେ ସେଟା ତାଙ୍କ ମାଚୁରିଟି ହେଇଯାଇଛି। ଆଚ୍ଛା। ଆଉ ସେଟା ଟିକେ ସାଇନ୍ ହେଲେ ତାଙ୍କ ଆକାଉଣ୍ଟକୁ ପଇସାଟା ପଳେଇ ଆସିବ। କେତେ କଣ ଆସିବ? ମଉସା ତ ସେତେବେଳେ ଗୋଟେ ଟର୍ମ ପଲିସି କରିଥିଲେ, ସେଇଟା ସେଇ 1,30,00,000 ଖଣ୍ଡେ ହବ। କହୁଛି ବାହାରକୁ ଆସନି, ଖାଲି ବାହାରକୁ ପଳେଇଆଉଛନ୍ତି ଦାଣ୍ଡକୁ। ଏଇଟା ମଉସାଙ୍କର ଅଲରେଡି ମାଚ୍ୟୁର ହେଇଯାଇଛି, ସେପ୍ଟେମ୍ବର 1 ତାରିଖରୁ ହେଇଯାଇଛି ଅଲରେଡି। ଖାଲି ମଉସାଙ୍କର ଗୋଟେ ଛୋଟିଆ ସିଗ୍ନେଚରଟେ ହେଇଗଲେ ତାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଆଉ ଭଲ ହେଲା ବାହାରେ ବାହାରେ କାମ ସାରିଦେବ, କାହିଁ ଘରକୁ କାହିଁକି ଦିଅ ଦିଅ ଏଇଠି ଦିଅ, ସେ ମାରିଦେବେ ସାଇନି ଆଉ। ଇଏ ମଉସାଙ୍କୁ ମରା ଧରା ନା ମରା ଧରା ନୁହଁ, ନଉଛୁ ଟିକେ ବାହାରେ ବୁଲେଇବା ପାଇଁ। ଘରେ ବସି ବସି ତାଙ୍କ ଗୋଟା ଟିକେ ଚାଲ ଟିକେ ବାହାରେ ବୁଲି ଆସିବ, କଥା ମାନୁନାହାନ୍ତି, ଦାଣ୍ଡକୁ ପଳେଇ ଏକୁଟିଆ ପଦାକୁ ପଳେଇ ଯାଉଛନ୍ତି। ଆଉ ସାଙ୍ଗରେ ନ ଆଇଲେ କେମିତି ହବ? ହଉ ହଉ ଆଜି ଭଲ ଅଛି ମନ୍ଦ ଅଛି ନା, ମୁଁ ତାକୁ ବାଗେଇକି ପକଉନା। ମଉସା ଆଜ୍ଞା ଆପଣ ସୁସ୍ଥ ଅଛନ୍ତି ତ? ହଁ କଣ କହିବି ପୁଅ, ଆଉ ସୁସ୍ଥ ହଁ ଅଛି। ଆଉ ଭଲ ଅଛନ୍ତି? ପିଲାମାନେ ଆପଣଙ୍କର ଯତ୍ନ ନଉଛନ୍ତି ତ? ହଁ ସେଥିରେ ଆଉ ସେଥିରେ କିଛି ବୁଢା ହେଲେଣି ଆଉ ବଳ ବୟସ ଅଛି। ନେଇ ଟିକେ ବୁଲାବୁଲି କଲେ ତାଙ୍କ ଗୋଟା ଟିକେ ଫ୍ରି ହବ। ତାକୁ ଚାଲ ଆସ୍ତେ ଆସ୍ତେ ଚାଲ, ନା ଏଇଠି ରୁହ, କଥା ହେଇସାରି ଯିବା। ନାଇଁ ମଉସା ତ ଠିକ ସେ ଠିଆ ହେଇପାରୁନାହାନ୍ତି। ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ମଉସାକୁ ଘରେ ନେଇ ଛାଡି ଦିଅନ୍ତୁ, ମୁଁ ଘରୁ ଯାଇକି ସିଗ୍ନେଚର କରିକି ନେଇ ପଳେଇ ଆସିବି। ଭାଇ କଣ କହିବା କଥା ଟିକେ ଏଇଠି କରିଦଉନାହାନ୍ତି। ବାବୁ ଆଇଛନ୍ତି, ଗୋଟେ ଚିଆର ଯାଅ ନେଇକି ଆସିବ, ଟିକେ ପାଣି ନେଇକି ଆସ ବାବୁ। ଚାଲ ଚାଲ କହିଲେଣି ଆଉ ମନା କଣ କରିବି? ଚାଲ ଯାଅ ତମେ ଯାଅ। ନା ପଡିଯିବ। ଆମ ବାବୁଙ୍କ ପାଖରେ ଚିଆର ପାଣି ନେଇ ଆସ, ଧରିଥାଅ। ହଁ ତମେ ଧରିଥାଅ। ଚାଲ ଆସ୍ତେ ଆସ୍ତେ ଯାଅ ତମେ ଯାଅ। ନା ଚାଲୁ ନା, ଚିଆର ଟିକେ ପାଣି ଟିକେ ନେଇକି ଆସ। ହଁ ମୁଁ ଆସୁଛି। ହଁ ଯାଅ ଯାଅ। ଆରେ ବାବା ରେ, ସିଏ ଦିଟା ପିଲା ମତେ ଭାରି ମାରଧର କରୁଛନ୍ତି। ମୁଁ ତ କିଛି LIC ଫେଲାଇସି କରିନି, ତୁ କାହିଁକି ମିଛ କଥା କହୁଥିଲୁ? ମଉସା ସବୁବେଳେ ମିଛଟା ଗୋଟେ ଏଭଳି ଜିନିଷ, ଯେତିକି ଭଲ ସେତିକି ଖରାପ, ବୁଝିପାରୁଛନ୍ତି? ଏମିତି କିଛି କିଛି ସମୟ ଥାଏ ଯୋଉଠିକି ମିଛ କହିଲେ ସେଠି ଉପକୃତ ହୁଅନ୍ତି ଲୋକମାନେ, ବୁଝିପାରୁଛନ୍ତି? ମୁଁ ସେମିତି ଗୋଟେ ମିଛଟେ କହିଲି। ଆଜି ଯଦି ମୁଁ ମିଛ ନ କହିଥାନ୍ତି, ହୁଏତ ଆପଣଙ୍କର ସେ ଦୀପ ଆପଣଙ୍କୁ ମାରି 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 ଦେଇଥାନ୍ତେ।
ହଉ ରେ ବାବା, ଭଗବାନ ତୋର ମଙ୍ଗଳ କରନ୍ତୁ ବାବା। ହଉ ଏଇଠି ବାବା। ମଉସା ହଁ ଆପଣ ଆରାମସେ ଘରେ ରୁହନ୍ତୁ, ଆପଣଙ୍କର କିଛି ଅସୁବିଧା ହବନି। ହଉ ସେମାନେ ସେଇ ପଇସା ଲୋଭରେ ବର୍ତ୍ତମାନ ଆପଣଙ୍କର ଭଲ ଯତ୍ନ ସେମାନେ ନେବେ। ହଉ ଆପଣ ଯେତେବେଳେ ଯାହା ଦରକାର ସେମାନଙ୍କୁ ମନ କରି ବର୍ତ୍ତମାନ କହିପାରିବେ, ହଁ ହଁ ଆଉ ସେମାନେ ନିଶ୍ଚିନ୍ତ ଭାବରେ ତାକୁ ପୂରଣ କରିବେ। ହଉ କାରଣ ପଇସା ଗୋଟେ ଏଭଳିଆ ଜିନିଷ, ସେଇ ଲୋଭରୁ ସେମାନେ ବର୍ତ୍ତମାନ ମୁକୁଳି ପାରିବେନି, ହଉ। ବୁଝିପାରୁଛନ୍ତି? ଆଜ୍ଞା ତେଣୁକରି ଆପଣ କେବେ କହିବେନି ଯେ ମୁଁ LIC କରିନି ବୋଲି। ହଁ ହଁ ମୁଁ କେବଳ ଆପଣଙ୍କୁ ସେଭ୍ କରିବା ପାଇଁ ମୁଁ ଏ ମିଛଟା ତାଙ୍କୁ କହିଥିଲି, ବୁଝିପାରିଲି? ହଁ ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି। ହଉ ହଉ ବାବା, ଚାଲ ଚାଲ। ଚାଲନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ ଆପଣ ନିଶ୍ଚିତ ଭାବରେ ସେୟାର କରିବେ, ଆଉ କମେଣ୍ଟ କରିବେ, ଆଉ ଲାଇକ୍ କରିବେ। ଆଜି ଯେଉଁ ଭିଡ଼ିଓରେ ଆମେ ଦେଖେଇଲୁ ଆପଣଙ୍କୁ ଯେ କେମିତି ଦି ପୁଅ ପଇସା ଲୋଭରେ ବା ପଇସା ପାଇଁ ପିତାମାତାମାନଙ୍କୁ ବୃଦ୍ଧା ଅବସ୍ଥାରେ ସେମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେତେବେଳେ ଦେଖୁଛନ୍ତି ଯେ ବାପାର ଏତେ ପଇସା ଅଛି, LIC ପଇସା ଅଛି, ସାଙ୍ଗେ ସାଙ୍ଗେ ସେମାନେ ନିଜର ମତ ପରିବର୍ତ୍ତନ କରୁଛନ୍ତି ଆଉ କହୁଛନ୍ତି ବାପା ତମ ଦେହ ଖରାପ ହେଇ ତମେ କିଏ କହିଲା ଘର ଭିତରୁ ବାହାରିକି ଆସିବାକୁ, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କ ମତ ପରିବର୍ତ୍ତନ କରୁଛନ୍ତି। ଭାଇ ସେମିତି କିଛି କେବେ ବି କରନ୍ତୁ ନାହିଁ। ପିତାମାତା ଆମକୁ ଛୋଟରୁ ବଡ଼ କରିଛନ୍ତି, ଆଜି ଆମ ମୁଣ୍ଡକୁ ହାତ ପାଇଗଲା ଆମେ ତାଙ୍କୁ ହତାଦର କରିବା ନା, ଏଇଟା ସବୁବେଳେ ଭୁଲ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେବେ ବି ଏମିତି କରନ୍ତୁ ନାହିଁ। ସେମାନେ ଆମକୁ ଛୋଟରୁ ବଡ଼ କରିଛନ୍ତି, ଆଉ ଏଇଥିପାଇଁ କରିଛନ୍ତି ଯେ ଆମେ ବି ତାଙ୍କର ବୃଦ୍ଧାବସ୍ଥାରେ ଆମେ ଯେମିତି ତାଙ୍କୁ ସହାୟ ହେବା, ଆମେ ତାଙ୍କର କେୟାର ନେବା, ତାଙ୍କର ଯତ୍ନ ନେବା। ତେଣୁକରି ଆପଣ ଯଦି ଏଇଭଳି କେବେ କରୁଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ, କାରଣ କଥାରେ ଅଛି ଦେଇଥିଲେ ପାଇ। ଆପଣ ଯେମିତି ବ୍ୟବହାର କରିବେ ଆପଣ ନିଶ୍ଚିନ୍ତ ସେମିତି ପାଇବେ। ଆଜି ସକାଳେ ଆପଣ ଆପଣଙ୍କ ବାପାକୁ ଏମିତି ବ୍ୟବହାର କରୁଛନ୍ତି, କାଲି ସକାଳେ ଆପଣଙ୍କ ପୁଅ ଆପଣଙ୍କୁ ଏମିତି ବ୍ୟବହାର କରିବେ। ତେଣୁକରି ସେଇ କଥା ସବୁବେଳେ ମନେ ରଖନ୍ତୁ, ଦେଇଥିଲେ ପାଇ, ଆପଣ ଯେମିତି ବ୍ୟବହାର କରିଥିବେ ସେମିତି ବ୍ୟବହାର ପାଇବେ। ତେଣୁକରି ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ଆପଣମାନେ ଏମିତି କର୍ମ କରନ୍ତୁ ନାହିଁ, ଏସବୁ କାମରୁ ନିବୃତ୍ତ ରୁହନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କର ସେବା ଯତ୍ନ କରନ୍ତୁ। ହୁଏତ ଆସନ୍ତାକାଲି ଆପଣମାନେ ଏଇଭଳି ପରିସ୍ଥିତିର ସମ୍ମୁଖୀନ ନ ହୁଅନ୍ତୁ, ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ରହିଲୁ, ଜୟ ଜଗନ୍ନାଥ।